ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନ ଏକ ନିଆରା ନିର୍ବାଚନ। ଆମେ କାହିଁକି ନିଆରା କହୁଛୁ, କାରଣ ଚଳିତ ବର୍ଷ ନିର୍ବାଚନରେ ଉଚ୍ଚଶିକ୍ଷିତ ଯୁବବର୍ଗଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିବାର ଦେଖିବାକୁ ମିଳିଛି। ଦୁର୍ଗମ ରାୟଗଡ଼ା ଜିଲ୍ଲା ଗୁଣପୁର ନିକଟସ୍ଥ ରାମନାଗୁଡ଼ା ବ୍ଲକର ନାରଣଗୁଡ଼ା ଗ୍ରାମର ଜଣେ ଉଚ୍ଚଶିକ୍ଷିତ ଯୁବକ ସରକାରୀ ଚାକିରି ଛାଡ଼ି ଆଜି ରାଜନୀତିରେ ପାଦ ବଳେଇଛନ୍ତି। ତ୍ରି ଷ୍ଟାର୍ ଚାକିରି କରୁଥିଲେ ପୋଲିସ ବିଭାଗରେ, କିନ୍ତୁ ଚାକିରିକୁ ତୁଚ୍ଛ ମନେ କରି ସେ ଆଜି ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିଜର ନାମାଙ୍କନ ଦାଖଲ କରିଛନ୍ତି। ସେ ଆଉ କେହି ନୁହନ୍ତି, ସମସ୍ତଙ୍କର ପ୍ରିୟ ରବିଶଙ୍କର ଗମାଙ୍ଗ। ଆମ ସହିତ ଅଛନ୍ତି ରବିଶଙ୍କର ଗମାଙ୍ଗ, ତାଙ୍କ ସହିତ ଅଧିକ ଆଲୋଚନା କରିବା କିଭଳି ସେ ଚାକିରି ଛାଡ଼ି ରାଜନୀତିକୁ ପ୍ରବେଶ କଲେ। ଆଜ୍ଞା, ପ୍ରଥମେ ଆପଣଙ୍କୁ ଅର୍ଗସକୁ ସ୍ୱାଗତ କରୁଛି। ନମସ୍କାର ସାର୍। ଆପଣ ଦୀର୍ଘ ବର୍ଷ ଧରି ପୋଲିସ ବିଭାଗରେ ଚାକିରି କରୁଥିଲେ, ଥ୍ରୀ ଷ୍ଟାର୍ ଆପଣଙ୍କ ଦେହରେ ଲାଗିଥିଲା, ସମସ୍ତେ ଚାହିଁଥାନ୍ତି ସରକାର ଚାକିରିଟିଏ କରିବି, ପରିବାରକୁ ଭରଣ ପୋଷଣ କରିବି, ଶାନ୍ତିରେ ରହିବି, କିନ୍ତୁ ଆପଣ ବିପରୀତ ଦେଖାଇଛନ୍ତି, ଚାକିରିକୁ ତୁଚ୍ଛ ମନେ କରି ଆଜି ଲୋକଙ୍କ ସେବାରେ ଆସୁଛନ୍ତି, ଏହାର କାରଣ କ'ଣ? ମୁଁ ଛୋଟବେଳରୁ ହିଁ ମୁଁ ଭାବିଥିଲି କି ଲୋକମାନଙ୍କୁ ସିଧାସଳଖ ଯାଇକି ସେମାନଙ୍କ ସହିତ କେମିତି ମୁଁ ତାଙ୍କୁ ସାହାଯ୍ୟ କରିବି। ମୁଁ ସେଥିପାଇଁ ବି ବ୍ୟକ୍ତିଗତ ଜୀବନରେ ମୁଁ ଆମ ଓଡ଼ିଶା ପୋଲିସରେ ମୁଁ ଇନ୍ସପେକ୍ଟର ଆସୁଛି, କିନ୍ତୁ 2018 ମୁଁ ଚିନ୍ତା କଲି କି ମୁଁ ସିଧାସଳଖ ମୋ ବ୍ୟକ୍ତିଗତ ଜୀବନରୁ ମୁଁ ଓହରି ଯାଇ ସାଧାରଣ ଜୀବନଯାପନ କରି ମୁଁ ଲୋକମାନଙ୍କ ସେବା କରିବି। ଏଥିପାଇଁ ମୁଁ ଚାକିରିରୁ ଅବସର ନେଲି। ଅବସର ନେଇ ତା'ପରେ ମୁଁ ଭାରତୀୟ ଜନତା ପାର୍ଟିରେ ମୁଁ ଜଏନ୍ କଲି, ଆଉ ଆସିଲି ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ଲୋକମାନଙ୍କ ସେବାରେ ଅଛି। ସେମାନଙ୍କ ଦୁଃଖ ସୁଖ ଆଉ ଯେକୌଣସି ପରିସ୍ଥିତିରେ ବି ମୁଁ ତାଙ୍କ କଥାକୁ ବୁଝି ବିଭିନ୍ନ ସରକାରୀ ଅଫିସକୁ ଯାଇକି ମୁଁ ଲଢ଼େଇ କରୁଛି, ଏବଂ ଲୋକମାନଙ୍କର ଯେଉଁ ହକ୍ ଅଛି, ହକ୍ ପାଇବା ପାଇଁ ଆଜି ମୁଁ ଏଇ ରାସ୍ତାକୁ ଆପଣାଇ ନେଇଛି। ନିଶ୍ଚିତ ଭାବରେ ଆପଣ ତ ରାଜନୀତିରେ ଆପଣ ଯେଉଁ ଚାକିରି କରୁଥିଲେ ପୋଲିସ ଚାକିରି, ସେଇଟା ମଧ୍ୟ ଗୋଟେ ସେବା ଥିଲା, ସେଥିମଧ୍ୟ ଆପଣ ଲୋକଙ୍କ ସେବା କରିପାରିଥାନ୍ତେ, ତ ଏଠି ଯେଉଁ ତୃଣମୂଳ ସ୍ତରରେ ଆସିବାର କାରଣ କ'ଣ? ଆମ ଅଞ୍ଚଳ ହେଉଛି ଗୋଟେ ସବୁଠାରୁ ନିଷ୍ପେଷିତ ଅଞ୍ଚଳ, ଏଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆପଣମାନେ ଜାଣିଥିବେ। ଓଡ଼ିଶାର ଅନ୍ଡିଭାଇଡ଼େଡ଼୍ କୋରାପୁଟ ଭିତରୁ ରାୟଗଡ଼ା ଜିଲ୍ଲା ଆସୁଛି। ରାୟଗଡ଼ା ଜିଲ୍ଲାରେ ଯେଉଁ ବ୍ଲକ୍ ଗୁଡ଼ାକ ଅଛି, ଆପଣ ଦେଖିପାରୁଥିବେ ଆମର ମୋ ଗାଁ ପାଖରେ ଯେଉଁ ବ୍ଲକ୍ ଅଛି, ରାମନାଗୁଡ଼ା, ଗୁଣପୁର, ପଦମପୁର, ଦିଦାରୀ, ଚନ୍ଦ୍ରପୁର, କଲରା, କାଶୀପୁର, ଏଇ ଜିନିଷ ଗୁଡ଼ାକ ଯେଉଁ ପ୍ରକାର ଭାବରେ ଆମର ସାଧାରଣ ନାଗରିକମାନେ ଜୀବନ ବିତାଉଛନ୍ତି, ସେଇଟା ହେଉଛି ଗୋଟେ ପ୍ରକାର ଦ୍ୱିତୀୟ ଶ୍ରେଣୀର ନାଗରିକ। ଏଇ ଜିନିଷଟାକୁ ମୋ ମାଇଣ୍ଡରେ ବାରମ୍ବାର ବିଭ୍ରଟ କରୁଥିଲା। ମୁଁ ଏତେ ଉଚ୍ଚ ଶିକ୍ଷିତ ହେଲି, ପାଠ ପଢ଼ିଲି, ନିଜ ପାଇଁ ମୁଁ ଏତେ ରୋଜଗାର କଲି, କିନ୍ତୁ ମୁଁ ସୋସାଇଟିକୁ କ'ଣ ଦେଇପାରିଲି, ସୋସାଇଟି ପାଇଁ ମୁଁ କ'ଣ କରିପାରିଲି, ମୋ ଦେଶ ପାଇଁ କ'ଣ କରିପାରିଲି, ମୋ ଗାଁ ମାଟି ପାଇଁ କ'ଣ କରିପାରିଲି, ଗାଁ ମାଟିକୁ ମୁଁ ତା'ର ଋଣ ସୁଝିବା ପାଇଁ ଆଜି ମୁଁ ଏଇ ପଦକ୍ଷେପ ନେଇଛି। ଆଉ ମୋର ଯେତେ ମୋର ଦେହରେ ଶକ୍ତି ଅଛି ସେ ଅନୁସାରେ ମୁଁ ସାଧାରଣ ଜୀବନରେ ଯାପନ କରୁଥିବା ଲୋକମାନଙ୍କର ସେବା କଲେ ମୁଁ ତା ପାଇଁ ମୋତେ ଶାନ୍ତି ମିଳିବ, ଏଇଟା ହିଁ ପାଇଁ ହିଁ ମୋ ରାଜନୀତିରେ ଆଜି ଆସିଛି। ତ ବାବୁ, ନିହାତି ଭାବରେ ଆମେ ଯଦି କହିବା ଭାରତୀୟ ଜାତୀୟ କଂଗ୍ରେସ ଅଛି କିମ୍ବା ଅନ୍ୟାନ୍ୟ ବିଜୁ ଜନତା ଦଳ ଅଛି, ଆଞ୍ଚଳିକ ଦଳ ଅଛି, ଏତେ ସବୁ ଦଳ ଅଛି, ଆପଣ ଭାରତୀୟ ଜନତା ପାର୍ଟିକୁ କାହିଁକି ବାଛିଲେ, ବା ଭାରତୀୟ ଜନତା ପାର୍ଟିର ଏମିତି କୌଣସି ନେତା ବା ନେତ୍ରୀଙ୍କର ଆଦର୍ଶରେ ଆପଣ ଅନୁପ୍ରାଣିତ ଯେ ଭାରତୀୟ ଜନତା ପାର୍ଟିରୁ ଆପଣ ଆଜି ଜିଲ୍ଲା ସମ୍ପାଦକ ଅଛନ୍ତି, ଆଜି ଜିଲ୍ଲା ସମ୍ପାଦକରୁ ଆଜି ସମିତି ସଭ୍ୟ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଏହାର କାରଣ କ'ଣ? ଦେଖନ୍ତୁ, ମୁଁ ଛୋଟବେଳେ ମୋତେ ବହୁତ ଭଲ ଲାଗେ ଯେଉଁ ଜାତୀୟବାଦଟା, ମୋତେ ଭଲ ଲାଗେ ଯେଉଁ ନ୍ୟାସନାଲିଜିମ୍ ଫିଲିଂଟା। ତା'ପରେ ପଢ଼ିଲା ବେଳେ ବି ମୁଁ ପୋଷ୍ଟ ଗ୍ରାଜୁଏସନ୍ କଲି, ମୁଁ ଗୁଣପୁର ମହାବିଦ୍ୟାଳୟ, ସେଠି ଆମର ଯେଉଁ ଇଣ୍ଡିଆନ୍ ପଲିଟିକାଲ୍ ଥଟ୍ ଅଛି ସେଥିରେ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗେ, ଯେଉଁ ଜାତୀୟବାଦଟା କେବଳ ଆମେ ଗୋଟେ ଦଳରେ ହିଁ ପାଇଲୁ, ସେଇଟା ହେଉଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟବାଦ ଦଳ, ଯେଉଁ ଦଳ କି ନିଜର ପ୍ରଥମ ଆଭିମୁଖ୍ୟ ହେଉଛି ପ୍ରଥମେ ରାଷ୍ଟ୍ର, ତା'ପରେ ନିଜର ବ୍ୟକ୍ତି, ତା'ପରେ ଜାତି ଧର୍ମ ସବୁ ଆସେ। ଏ ରାଷ୍ଟ୍ରବାଦ ନୀତି ଯୋଗୁଁ ମୁଁ ଭାରତୀୟ ଜନତା ପାର୍ଟି ଆପଣାଇ ନେଲି, ଆଉ ଭାରତୀୟ ଜନତା ପାର୍ଟି ପାଇଁ ମୁଁ ଆଜି ସବୁକିଛି କରିବା ପାଇଁ ପ୍ରସ୍ତୁତ ଅଛି, ଏବଂ ସେହି ପାର୍ଟିର ଯେଉଁ ଗାଇଡ଼ଲାଇନ୍ସ ଅଛି
ସେଇଟାକୁ ଆମକୁ ଗୋଟେ ବହୁତ ଭଲ ଲାଗେ। ଆମର ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଆପଣ ଜାଣିଥିବେ, ଯିଏ ଆମର ପୁରା ବିଶ୍ୱରେ ବିଖ୍ୟାତ କରିଦେଇଥିଲେ ତାଙ୍କର ଯେଉଁ ନୀତି ଅନୁସାରେ। ତାପରେ ବର୍ତ୍ତମାନ ଯେଉଁ ଆମର ଅଛନ୍ତି ଆଦରଣୀୟ ପ୍ରଧାନମନ୍ତ୍ରୀ, ଯେଉଁଟା ଆମର କାର୍ଯ୍ୟକ୍ରମ କରୁଛନ୍ତି, ପ୍ରତ୍ୟେକ ସ୍ତରରେ ସେ ଛୁଇଁ ପାରୁଛନ୍ତି। ନରେନ୍ଦ୍ର ମୋଦି ଯେଉଁ ନାଁଟା ଅଛି, ସେଇଟା ଗୋଟେ ନାଁ ନାହିଁ, ଆଜି ବ୍ରାଣ୍ଡ ହୋଇଗଲା। ସେ ବ୍ରାଣ୍ଡରେ ହଜାର ହଜାର ଯୁବକ ଆପଣ ନେଇଛନ୍ତି, ପ୍ରଭୁଙ୍କ ସେଥିରେ କିଛି ନାହିଁ, ସେ ମଧ୍ୟ ସେଇ ସ୍ରୋତରେ ସାମିଲ ଅଛି। ଆଉ ସେଥିପାଇଁ ମୁଁ ଏହାର ଗୋଟେ ଅଂଶବିଶେଷ, ମାତ୍ର ଛୋଟ ଅଂଶବିଶେଷ। ନିହାତି ଭାବରେ ବାବାଙ୍କୁ ବିଶେଷ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ଯେ ଶୁଣୁଥିଲେ ମାଟି ମାଆର ମୋହ ଏବଂ ଆଦିବାସୀ ନିଷ୍ପେଷିତ ଗରିବଙ୍କର ସେବା କରିବା ପାଇଁ ଆଜି ରବିଶଙ୍କର ଗମାଙ୍ଗ ପୋଲିସ ଚାକିରି ଛାଡ଼ି ରାଜନୀତିରେ ପାଦ ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର ନେତୃବର୍ଗ, ଯଥା ସ୍ୱର୍ଗତ ବାଜପେୟୀ କୁହନ୍ତୁ ବା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ସେମାନଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଆଜି ଭାଜପାରେ ଯୋଗଦାନ କରି ନିର୍ବାଚନକୁ ଓହ୍ଲାଇଛନ୍ତି। ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା ଆମେ ମଧ୍ୟ କରୁଛୁ। ଗୁଣପୁରରୁ ଅଜିତ ମହାନ୍ତି, ଅର୍ଗସ ନ୍ୟୁଜ୍।